এই ଭାରତର ମହାମାନବର ସାଗର ତୀରେ ହେ ମୋର ଚିତ୍ତ ପୁଣ୍ୟ ତୀର୍ଥେ ଜାଗରେ ଧୀରେ ହେ ମୋର ଚିତ୍ତ ପୁଣ୍ୟ ତୀର୍ଥେ ଜାଗରେ ଧୀରେ এই ଭାରତର ମହାମାନବର ସାଗର ତୀରେ ଏଇଠି ଛିଡ଼ା ମୁଁ ଦୁଇ ହାତ ଯୋଡ଼ି ନମିନର ଦେବତାରେ ଉଦାର ଛନ୍ଦେ ପରମାନନ୍ଦେ ବନ୍ଦନ କରି ତାରେ ଧ୍ୟାନ ଗମ୍ଭୀର ଏଇ ଯେ ଭୂଧର ନଦୀ ଜପମାଳା ଧୃତ ପ୍ରାନ୍ତର ସେଇ ତ ନିତ୍ୟ ଚିର ପବିତ୍ର ଧରିତ୍ରୀରେ এই ଭାରତର ମହାମାନବର ସାଗର ତୀରେ କେହି ନାହିଁ ଜାଣେ କାର ଆହ୍ୱାନେ କେତେ ମଣିଷର ଧାରା ଦୁର୍ବାର ସ୍ରୋତେ କଥା ହୋଇ ଆସି ମିଶିଲେ ସମୁଦ୍ରେ ସାରା ହେଇ ତ ଆର୍ଯ୍ୟ ସେଠି ଅନାର୍ଯ୍ୟ ହେଇ ତ ଦ୍ରାବିଡ଼ ଚୀନ ଶକହୁଣ ଦଳ ପଠାଣ ମୋଗଲ ଏକ ଦେହେ ହେଲେ ଲୀନ ପଶ୍ଚିମ ଆଜି ଖୋଲି ଅଛି ଦ୍ୱାର ସେଇ ବାଟେ ସର୍ବେ ଆଣେ ଉପହାର ଦେବେ ଆଉ ନେବେ ମିଳାବେ ମିଳିବେ ଯିବେ ନା ଫେରି এই ଭାରତର ମହାମାନବର ସାଗର ତୀରେ ରଣଧାରା ବାହି ଜୟଗାନ ଗାଇ ଉନ୍ମାଦ କଳରବେ ଭେଦି ମରୁ ପଥ ଗିରି ପର୍ବତ ଆସିଥିଲେ ଯେଉଁ ସର୍ବେ ତାଙ୍କ ମୋର ମଧ୍ୟେ ସଭିଏଁ ବିରାଜେ କେହି ନୁହେଁ ନୁହେଁ ଦୂର ଆମରି ରକ୍ତରେ ରହିଛି ଧ୍ୱନିତ ତାହାରି ବିଚିତ୍ର ସୁର ହେ ରୁଦ୍ର ବୀଣା ବାଜ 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 ଘୃଣାରେ ଯାହାକୁ ଦୂରେଇଛୁ ଆଜ ବନ୍ଧନ ଆସିବେ ସିଏ ବି ଆସିବେ ରହିବେ ଘେରି এই ଭାରତର ମହାମାନବର ସାଗର ତୀରେ ସେଠି ଏକ ଦିନ ବିରାମ ବିହୀନ ମହାଓଙ୍କାର ଧ୍ୱନି ହୃଦୟ ତନ୍ତ୍ରେ ଏକର ମନ୍ତ୍ରେ ଉଠିଥିଲା ରଣରଣୀ ତପସ୍ୟା ବଳେ ଏକର ନଳେ ବହୁରେ ଆହୁତି ଦେଇ ବିଭେଦକୁ ଭୁଲି ଏକ ସାଥେ ମିଳି ଗଢ଼ିଲେ ବିରାଟ ହିଆ ସେଇ ସାଧନାର ସେ ଆରାଧନାର ଯଜ୍ଞଶାଳାର ଖୋଲା ଅଜି ଦ୍ୱାର ସେଇଠି ସଭିଏଁ ମିଳିମିଶି ଯିବେ ଆନତ ଶିରେ এই ଭାରତର ମହାମାନବର ସାଗର ତୀରେ ସେଇ ହୋମାନଳେ ଦେଖ ଆଜି ଜଳେ ଦୁଃଖର ରକ୍ତ ଶିଖା ସେଇ ହୋମାନଳେ ଦେଖ ଆଜି ଜଳେ ଦୁଃଖର ରକ୍ତ ଶିଖା ହେବ ତା ସହିତ ମର୍ମେ ଦହିତ ଅଛି যা ভাগ্যে লেখা এ দুঃখ বহন কর মোর মন শুণরে কর ডাক যেতে লাজ ভয় কর কর দূর অপমান দূরে যাক দুঃসহ ব্যথা হুয়ে অবসান জন্ম লভিবে কি বিশাল প্রাণ উহাই রজনী জাগিছি জননী বিপুল নীড়ে এই ଭାରତର ମହାମାନବର ସାଗର ତୀରେ ଆସ ହେ ଆର୍ଯ୍ୟ
আস অনার্য হিন্দু মুসলমান আস আস আজ তুমে ইংরেজ আস আস খ্রিস্টিয়ান আস হে ব্রাহ্মণ সূচি করি মন ধর হাত সভিঙ্কর আস হে পতিত কর অপনীত সবু অপমান ভার মার অভিষেকে আস আস ত্বরা মঙ্গল ঘট হই নিজে ভরা সভিঙ্ক পরশে পবিত্র করা তীর্থ নিরে এই ভারতর মহামানবর সাগর তীরে এই ভারতর মহামানবর সাগর তীরে।